ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ୟାନ୍ସର ୱିନର ରୋଜକୁ ବହୁତ ବହୁତ ସ୍ୱାଗତ ଏବଂ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ବର୍ଷୁଥାଉ। ଆଜି ମୁଁ ଆପଣମାନଙ୍କୁ ଆମ ଶରୀରରେ ଅକ୍ସିଜେନର ମାତ୍ରା କାହିଁକି କମିଯାଏ, ସେ ବିଷୟରେ ବି ସଂକ୍ଷିପ୍ତ ଧାରଣା ଦେଉଛି। ଆପଣ ଜାଣିଛେ ଜଳ ହିଁ ଜୀବନ, କିନ୍ତୁ ଆମ ଜଳ ହିଁ ଜୀବନ। ଜଳ ଦିନେ ଦୁଇ ଦିନ ନ ପାଇଲେ ବି ଆମେ ଚଳିଯିବା, କିନ୍ତୁ ଗୋଟେ ମିନିଟ୍ ଯଦି ଆମର ନିଶ୍ୱାସ ବନ୍ଦ ହେଇଯାଏ, ତାହେଲେ ଆମେ ଉପରକୁ ଉଠିଯିବା। କିନ୍ତୁ ଏଇ ଅକ୍ସିଜେନ୍ ଆମ ଶରୀରରେ କାହିଁକି କମିଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ କାରଣ ହେଲା, ଯାହାର ଶ୍ୱାସ ରୋଗ ଥାଏ, ତାର ଅକ୍ସିଜେନ୍ ପରିମାଣ କମିଯାଏ। ଦ୍ୱିତୀୟରେ, ଯେଉଁମାନେ ଡିପ୍ରେସନରେ ରୁହନ୍ତି, ମାନସିକ ଅବସାଦ ଭିତରେ ରୁହନ୍ତି, ସେମାନଙ୍କର ଅକ୍ସିଜେନ୍ ମାତ୍ରା କମିଯାଇଥାଏ। ତୃତୀୟରେ, ଯେଉଁମାନଙ୍କର ଲଙ୍ଗସ୍ ବା ଫୁସଫୁସରେ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ବି ଅକ୍ସିଜେନ୍ ମାତ୍ରା କମିଯାଇଥାଏ। ଚତୁର୍ଥ ହେଲା, ଯେଉଁମାନେ ଖାଦ୍ୟରେ ବହୁତ ପରିମାଣରେ ଚିନି ଖାଆନ୍ତି, ସେମାନଙ୍କର ବି ଅକ୍ସିଜେନ୍ର ମାତ୍ରା କମିଯାଇଥାଏ। ପଞ୍ଚମ ହେଲା, ଯେଉଁମାନେ ଅତ୍ୟଧିକ ଡରିଯାଆନ୍ତି କି କ'ଣ ଗୋଟେ ଇଏ ହେଲେ ସକ୍ ହେଇଯାଆନ୍ତି, ସେମାନଙ୍କର ବି ଅକ୍ସିଜେନ୍ର ମାତ୍ରା କମିଯାଇଥାଏ ଏବଂ ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ ଥାଏ, ସେମାନଙ୍କର ବି ଅକ୍ସିଜେନ୍ର ମାତ୍ରା କମିଯାଇଥାଏ। ଏହି ସବୁ କାରଣରୁ ଆମ ଶରୀରରେ ଅକ୍ସିଜେନ୍ର ମାତ୍ରା କମିଯାଇଥାଏ। ଏବଂ ଆପଣ ମାନେ ଅକ୍ସିଜେନ୍କୁ କେମିତି ଆମ ଶରୀରରେ ବୃଦ୍ଧି କରିବା, ସେ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଏବଂ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନେ ପ୍ରତିଦିନ ଆଗକୁ ବଢ଼ନ୍ତୁ, ଏହି ମଙ୍ଗଳ କାମନା ସହିତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ମୁଁ ଅଧିକା ବଢ଼େଇବାକୁ ଚାହୁଁନି, କାରଣ ମୋର ବି ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍। ତେଣୁ ଯେଉଁଟାରେ ମେନ୍ ଜିନିଷ, ମୁଁ ସେଇ ହିଁ ଭିଡ଼ିଓରେ ଦେବାକୁ ଚାହୁଁଛି। ତେଣୁ ବେଶୀ ଲଙ୍ଗ୍ କରିବାକୁ ମୁଁ ଚାହୁଁନି। ରଖୁଛି, ନମସ୍କାର।